ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome କରୁଛି। ଆଉ ମୁଁ ଯାଇଥିଲି ଟିକେ ଭୁବନେଶ୍ୱର, ମୋ ଦେହ ଖରାପ ଥିଲା ତ ସେଥିପାଇଁ ଭୁବନେଶ୍ୱରରୁ କାମ ସାରିକି ଆମେ ବାହାରି ଗଲୁ ପୁରୀ। ଆଉ ପୁରୀ ଯିବା ବାଟରେ ଆମେ ବାଟ ମଙ୍ଗଳାକୁ ଦର୍ଶନ କଲୁ। ଆଉ ତାପରେ ପୁରୀରେ ଆମେ କ'ଣ କ'ଣ କଲୁ, ସବୁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏବେ ଆମେ ବାଟ ମଙ୍ଗଳାଙ୍କ ଦର୍ଶନ ସାରିକି ବାହାରିଲୁ ପୁରୀ ଅଭିମୁଖେ। ତ ଏ ଦେଖନ୍ତୁ, ରୋଡ଼ର କାମ ଚାଲିଛି ସବୁ। ରୋଡ଼ ଯେହେତୁ ୱାଇଡ଼ କରାଯାଉଛି, ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏବେ ଆମେ ଅଠରନଳା ଦେଇକି ପୁରୀ ବଡ଼ ଦାଣ୍ଡକୁ ବାହାରିବା। ଏଠି ଆପଣ ଦେଖିପାରିବେ ଅଠରନଳା। ତାପରେ ମୁଁ ହୋଟେଲରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଲା। ଆଉ ଆମେ ଯାଉଛୁ, ଆମେ ଷ୍ଟେ କରିବୁ ହୋଟେଲ ପରିଚୟରେ। ଆଉ ଆମେ ଗୋଟେ ନେଇଛୁ ଫୋର୍ ବେଡ଼୍, ଯାହାର ପ୍ରାଇସ୍ ଥିଲା 2800। ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ସେଠି ରହିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଦେବି ଆଉ ତାର ଲୋକେସନ୍ ବି ଦେଇଦେବି। ଏଇଟା ହେଉଛି ପୁରୀର ଜଗନ୍ନାଥ ବଲ୍ଲଭ ପାର୍କିଂ। ଆଉ ଏପଟକୁ ଡାହାଣ ସାଇଡ଼୍କି ଗଲେ ପୁରୀ ଜଗନ୍ନାଥ ମନ୍ଦିର, ଆଉ ବାଁ ସାଇଡ଼୍କି ଦେଖନ୍ତୁ, ଏପଟକୁ ଗଲେ ମାଉସୀ ମା ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର। ଏଇଟା ହେଉଛି ବଡ଼ଦାଣ୍ଡ ସ୍କୋୟାର। ଏଇଠୁ ଆମେ ସିଧା ଗଲେ ସମୁଦ୍ର କୂଳକୁ ଯିବା। ଆଉ ମୁଁ ହୋଟେଲରେ ପହଞ୍ଚି ସାରିକି, ହୋଟେଲର ତ ଦେଖେଇନି ଏଥିରେ, ହୋଟେଲରେ ପହଞ୍ଚି ସାରିକି ମୁଁ ଟିକେ ଗାଧେଇ ପାଧେଇକି ବାହାରି ପଡ଼ିଲି ସମୁଦ୍ର କୂଳ ଆଡ଼େ ଫ୍ରେଶ୍ ହେଇକି ବୁଲିବା ପାଇଁ। ଟାଇମ୍ ତ ଯେହେତୁ ପୁରା 4:30ରୁ 5ଟା ପାଖାପାଖି ଯାଇଥିଲା, ତ ସମୁଦ୍ର କୂଳ ଆଡ଼େ ଟିକେ ପଳେଇ ଗଲି ବୁଲିବା ପାଇଁ, ମୋତେ ଟିକେ ଭଲ ଲାଗିବ ବୋଲି, ଦେହ ଯେହେତୁ ଖରାପ ଥିଲା। ତ ଦେଖନ୍ତୁ, ସୂର୍ଯ୍ୟାସ୍ତର ସମୟ ବହୁତ ଆନନ୍ଦଦାୟକ ପୁରୀ ସମୁଦ୍ର କୂଳରେ। ଆଉ ବିଚ୍ ପାଖରେ ବି ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଥିଲା ସନ୍ଧ୍ୟା ସମୟରେ। ଆଉ ସମୁଦ୍ରର ଯେଉଁ ପବନ ସାଙ୍ଗକୁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଏବେ ବାହାରି ଗଲୁ, ସନ୍ଧ୍ୟା ଟାଇମ୍ରେ ହେଇଗଲା ତ, ଠାକୁରଙ୍କ ଦର୍ଶନ କରିବା ପାଇଁ, ବାପା, ମା ଆଉ ରୋଶନୀ। ଦେଖନ୍ତୁ, ରୋଶନୀ କେମିତି ବସିଛି। ତାକୁ ହାଇ କରିବାକୁ କହିଲେ କିଛି କରୁନି, କାହିଁକିନା ତାକୁ ପୁରା ନିଦ ଲାଗି ଆସିଲାଣି, ହାଇ ମାରୁଛି ସେଇଥିପାଇଁ। ଆଉ ତାପରେ ଏଠୁ ଯାଇକି ଆମେ ସିଧା ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ଦେଖାଉଛି ଜଗନ୍ନାଥ ମନ୍ଦିରର ଦୃଶ୍ୟ, କେତେ ସୁନ୍ଦର ହେଇଛି, କେତେ ଆନନ୍ଦଦାୟକ ପରିବେଶ, ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି ବି। ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲା ପରେ ମୋତେ କେତେ ଯେ ଶାନ୍ତି, କେତେ ଯେ ଆନନ୍ଦ, କେତେ ଯେ ସୁଖ ମିଳିଲା, ଆଉ ତାହା ଆପଣ ନିଜେ ଆସିଲେ ହିଁ ଅନୁଭବ କରିପାରିବେ ଯେ ସ୍ୱୟଂ ଜଗନ୍ନାଥକୁ ଦର୍ଶନ କରିବା କେତେ ଆନନ୍ଦଦାୟକ। ଆଉ ତାପରେ ଜଗନ୍ନାଥଙ୍କ ଦର୍ଶନ ସାରିଲା ପରେ ବାପା କିଛି ଭକ୍ତଙ୍କ ଅନୁଭୂତିରେ କହିଲେ। ତାପରେ ସେଇଠୁ ଆମେ ବାହାରି ପଡ଼ିଲୁ ପୁରୀ ସମୁଦ୍ର ବେଳାଭୂମିରେ ଥିବା ଯେଉଁ ବଜାର, ସେଠି ଆମେ ଶଙ୍ଖ କିଣିବାକୁ ଆକ୍ଚୁଆଲି ଯାଇଥିଲୁ। ଶଙ୍ଖ କିଣିଲୁ, ଦୁଇଟା ଶଙ୍ଖ କିଣିଲୁ, ଯାହାର ମୂଲ୍ୟ ମାତ୍ର ଥିଲା 800 ଟଙ୍କା। ଆପଣ ବି ଚାହିଁଲେ ଶଙ୍ଖ କିଣିକି ଆଣିପାରିବେ। ବହୁତ ବଢ଼ିଆ ଶଙ୍ଖ ଅଛି। କମ୍ ଦାମରୁ ବେଶୀ ଦାମ ପର୍ଯ୍ୟନ୍ତ ସବୁ ଶଙ୍ଖ ଅଛି। ଆଉ ବେଳାଭୂମି ମାର୍କେଟରେ ବୁଲାବୁଲି କରିବା ସହିତ ଆମେ ସେଠି ସୁଇଟ୍ କର୍ନ ଆଉ ଚାଉମିନ ଆଉ ସୋଡ଼ା ପିଇଲୁ। ବହୁତ ସାରା ଏନ୍ଜୟ କଲୁ। କିଛି ସମୟ ବସିଲୁ ପୁରୀ ସମୁଦ୍ର କୂଳରେ। ତାପରେ ସେଠୁ ବୁଲାବୁଲି ସାରିକି ଆମେ ସିଧା ବେଳାଭୂମିରୁ ବାହାରି ପଡ଼ିଲୁ ରୁମ୍କୁ। ଆଉ ଦିନ ଯାକ ଟାୟାର୍ଡ଼ ଲାଗିଥିଲା ମେଡ଼ିକାଲରେ। ଇଏ ହେଉଛି ତା ପରଦିନ ସକାଳର ଦୃଶ୍ୟ, ଯେତେବେଳେ ଆମେ ରୁମ୍ ଛାଡ଼ିକି ଘରକୁ ବାହାରିଥିଲୁ। ଆଉ ଘରକୁ ବାହାରିବା ବାଟରେ ଯେହେତୁ ରୋଶନୀ ସେଦିନ ସନ୍ଧ୍ୟା ହେଇଯାଇଥିଲା ବା ବୁଲି ପାରିନଥିଲା ବିଚ୍ ପାଖରେ, ତ ରୋଶନୀକି ଟିକେ ସମୁଦ୍ର ଦେଖାଇବା ପାଇଁ ନେଇଯାଇଥିଲୁ। ଆଉ ରୋଶନୀ ତ ଦେଖନ୍ତୁ କେମିତି ସମୁଦ୍ରରେ ବୁଲୁଛି। ରୋଶନୀ ଆଗରୁ କେବେ ଆସିଥିଲା ପୁରୀ, କିନ୍ତୁ ସେତେବେଳେ ସେ ସେତେ ଜାଣିପାରିନଥିଲା, ଛୋଟ ଥିଲା। ଏବେ ତାକୁ 1.5 ବର୍ଷ ହେଇଗଲାଣି, ସେ ଟିକେ ଜାଣି ଜାଣିଗଲାଣି ସବୁ। ତ ସେ ଏତେ ପାଣି ଦେଖିକି ଟିକେ ମାନେ ଡରୁନି ତ, ଟିକେ ଆବାକ ହେଇଯାଉଛି, ମାନେ କୁଆଡ଼େ ଆସିଗଲି ମୁଁ, ଏତେ ସବୁ ପାଣି, ଏତେ ଢେର ସାରା ପାଣି କେଉଁଠୁ ଆସିଲା? ସେଥିପାଇଁ ତାକୁ ଯାହା ପଚାରିଲେ ବି କିଛି କହୁନି, ଖାଲି ଅନଉଛି ସମୁଦ୍ରକୁ। ଆଉ ଆପଣଙ୍କୁ ଆମ ଭ୍ଲଗ୍, ସର୍ଟ ଭ୍ଲଗ୍ ମାନେ କେମିତି ଲାଗିଲା, ଛୋଟ ଭ୍ଲଗ୍? ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, କମେଣ୍ଟ କରିବେ। ବହୁତ ସାରା ତ ଭ୍ୟୁଜ୍ ଯାଉଛି। ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନଙ୍କୁ ବିଶେଷ ଭାବେ ଅନୁରୋଧ କରୁଛି, ଆପଣ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାହାଯ୍ୟରେ ଆମେ ଆହୁରି ଆଗକୁ ବଢ଼ିପାରିବୁ ଆଉ ଆପଣଙ୍କୁ ଢେର ସାରା ନୂଆ ନୂଆ ଜିନିଷ ଦେଖାଇ ପାରିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ପୁଣି ଦେଖା ହେବ ଆଉ ଗୋଟିଏ ଭ୍ଲଗ୍ରେ ନେକ୍ସଟ ଟାଇମ୍। ଜୟ ଜଗନ୍ନାଥ।